ରାଜ୍ୟରେ ବଢ଼ି ଚାଲିଛି ସଂକ୍ରମଣ। 33479 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଦେଶରେ ସ୍ଥିତି ବି ସଙ୍ଗୀନ। 24 ଘଣ୍ଟାରେ 57,000 କରୋନା ପଜିଟିଭ ଚିହ୍ନଟ। ରାଜଧାନୀବାସୀଙ୍କ ପାଇଁ ଖୁସି ଖବର। ଖୋଲିବ ସପିଂ ମଲ୍, ସର୍ତ୍ତ ସହ ମଲ୍ ଖୋଲିବାକୁ ବିଏମ୍ସିର ନିର୍ଦ୍ଦେଶ। ଗେମିଂ ଜୋନ୍, ପିଲାଙ୍କ ଖେଳିବା ସ୍ଥାନ ପୂର୍ବପରି ବନ୍ଦ ରହିବ। ବାଲେଶ୍ୱରରେ ଡାକ୍ତରଙ୍କ ଅବହେଳାରୁ ରୋଗୀ ମୃତ୍ୟୁ। ଅଭିଯୋଗ, ଭୁଲ ଇଞ୍ଜେକ୍ସନ ଯୋଗୁଁ ଚାଲିଗଲା ଜୀବନ। ନ୍ୟାୟ ପାଇଁ ଥାନାକୁ ଦୌଡ଼ି ଦୌଡ଼ି ନିରାଶ ରୋଗୀଙ୍କ ପରିବାର। କରୋନା ଚଡ଼କ, ଲକ୍ଡାଉନରେ ପରିବା ବିକ୍ରି ପାଇଁ ଚାଷୀ ହଟହଟା। ବିକ୍ରି ନ ହେବାରୁ ଗାଈ ମୁହଁରେ, ଚାଷୀ ଓଜାଡ଼ିଦେଲେ ପରିବା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ବଢ଼ିଲା ସସ୍ପେନ୍ସ। ତଦନ୍ତ ପାଇଁ ଯାଇଥିବା ବିହାର ପୋଲିସକୁ ସାହାଯ୍ୟ କରୁନି ମୁମ୍ବାଇ ପୋଲିସ। ବିହାର ଡିଜିପିଙ୍କ ସଙ୍ଗୀନ ଅଭିଯୋଗ। ସେପଟେ 4 ଦିନ ହେଲାଣି ଏବେ ବି ପତା ମିଳୁନି ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କର।